पश्चिम ओडिशार निरल परम्परार झलक पूरा उआस। सोनपुर आर बौद्ध ने आज भी पछिचे परम्परा। टेराकोटा हनुमानर लांजे निया लगे कि लंका पुड़ी करिथिसन पिलामने। सियाड़े छोट छोट टुकेल माने कांची कुड़ी धरी खेलिथिसन घर करना खेल। देखुनी रिपोर्ट। पश्चिम ओडिशार निरल परम्परार झलक पूरा उआस। सोनपुर आर बौद्ध ने आज भी बचीचे परंपरा। टेराकोटा हनुमान रो लांजे निया लगे कि लंका पुड़ी करसन पिला माने। छोट छोट टुकल माने कांची कुड़ी धरी खेली थी सन घर करना खेल। मंदिर कला संस्कृति आर परंपरा थी भरी रही छे आमर पश्चिम ओडिशा। बछर टाकर इन परंपरा आर लोक संस्कृति झलक देखवा के मिली थी। आर से भितरे ଭୁଦମା ସପ୍ତପୁରୀ ଅମାବାସ୍ୟା ଦିନେ ପାଳନ ହେଉଥିବା ଲଙ୍କାପୁଡ଼ି ଉତ୍ସବ ସବୁନୁ ଅଲଗା। ଇଦୁରୁ ସେଉଛେ ସୋନପୁର ବଜାରରୁ ଟେରାକୋଟାର ହନୁମାନ ଘିନିକିନା ବେଲପୁଡ଼ିଲେ ଛୋଟ ଛୋଟ ପିଲାମାନେ ପୁରା ସହର ବୁଲେଇଥିସନ୍। ସେନ୍ତା ଇନର ଆର୍ ଗୋଟେ ନିଆରା ପରବ ହେଲା ପୁରା ଉଆଁସ। ଛୋଟ ଛୋଟ ଛିମାନେ ମାଟିର କୁଡ଼ିକାଚି ଧରିକିନା ଘର କରନା ଖେଲ ଖେଳିଥିସନ୍। ସିଆଡ଼େ ପିଲାମାନେ ମାଟି ଆର୍ କାଠେ ବନାଇଥିବାର ଘୋଡ଼ା ହାତୀ ଧରିକି ଝିମାନେ ବନେଇଥିବାର ଖାଇବା ଖାଇଥିସନ୍। ଏଇ ଦିନଟାକେ ଯୁଗି କରିଥିଲୁ ଆଜିର ହନୁମାନ ପୁଡ଼ିକେ ଆମେ ଯୁଗି କରିଥିସୁଁ ବି ହନୁମାନ ପୁଡ଼ିକେ ହନୁମାନ ଘିଚି କରି ଆମକୁ ଆଜି ବହୁତ ଖୁସି ଲାଗୁଛେ। ପୁରୀ ଅମାବାସ୍ୟା କୁହାଯାଏ ବହୁତ ଆଦିମ କାଳରୁ ଏଇ ଜିନିଷ ଚାଲିଯାଇଛେ। ଯେନ୍ଟାକି ଛୁଆମାନେ ହନୁମାନର ଲେଜିରେ ନିଆଁ ଲଗେଇକରି ଯେନ୍ତା ରାବଣ ପୁଡ଼ି ହେଇଥିଲା ଆଗରୁ ଆମର ଚେତା ଯୁଗରେ କରିଥିଲେ ହନୁମାନ ଠିକ୍ ସେନ୍ତା ସେ ଜିନିଷ ହନୁମାନର ନିଆଁ ଲାଞ୍ଜା ନିଆଁ ଲଗେଇକରି ଏଇଟା ଗୋଟେ ପିଲାମାନେ ଔଷଧ ଆନନ୍ଦରେ ରାମାୟଣର କଥାକେ ସ୍ମୃତି ପକାଶୁଁ ଯେନ୍ଟାକି ଆମେ ତାଙ୍କ ଲାଗି ଜାଣିବାର ଜରୁରୀ ଯେ ଆମେ ଲଙ୍କାପୁଡ଼ି ମହୋତ୍ସବ କାହିଁ ଦେଲେ କରୁଛୁ। ଆଜିକା ଦିନରେ ମାନେ ଲଙ୍କା ଦହନ କରିଥିଲେ ରାମ ଯେତେବେଳେ ଯାଇକିରି ସେ ହନୁମାନ ଲଙ୍କା ବଢ଼ୁଥିଲେ ତା ସାଙ୍ଗେ ଛୋଟ ବଡ଼ ହନୁମାନ ଯାହା ଥିଲେ ସାହାଯ୍ୟ କରିକି ଲଙ୍କା ଦହନ କରିଥିଲେ। ସେଇ ପରମ୍ପରାକେ ଆମେ ଆଜି ବଜାୟ ରଖିଛୁ, ଆମ ଛୁଆମାନେ ବି ବଜାୟ ରଖିଛନ୍। ସେନ୍ତା ବୌଦ୍ଧନେ ବି ଦେଖିବାକେ ମିଲ୍ସି ନିଆରା ପରମ୍ପରା। ଛୋଟ ଛୋଟ ଛୁଆମାନେ ଭାବ ଲେନ୍ଦେନ ଲାଗି ମାଟିଥି ବନା ଘର କରନା ସାମାନ ଆର୍ ବାଉଁଶି ବନା ଟୁପ୍ଲି କୁଲା ଧରିକି ଗାଁ ମୁଡ଼େ ଖେଳିଥିସନ୍। ସପ୍ତପୁରୀ ଅମାବାସ୍ୟା ଆଇଲେ ସେମାନେ ଶିଖିଥିସନ୍ ଗୃହସ୍ଥ ଜୀବନର ଭିନ୍ ଭିନ୍ କଥା। ଆର୍ ବେଲବୁଲ୍ଲେ ମାଟିର ହନୁମାନ ଲାଞ୍ଜେ ନିଆଁ ଲଗେଇକି ଗାଁ ସାରା ବୁଲେଇଥିସନ୍। ଏନ୍ତା କରିକି ପୁରାଣ ବଚାବାର ସଙ୍ଗେ ଝିଅମାନେ ବହୁତଟେ ଘର କରନା କଥା ଶିଖିପାରସନ୍ ବୋଲି କହିଛନ୍ ଲୋକମାନେ। ଚଣା ବଟଲେ ଚଣା ମୁଗ ହଡ ମକା ମକା ଇତ୍ୟାଦି ଛତୁ ବାଦାମ ଇତ୍ୟାଦି ସବୁ ଧରିକି ଖେଳି ଅଛି। ଘର ସାମଗ୍ରୀ ଯେନ୍ତା ବ୍ୟବହାର କରସନ୍ ହେନ୍ତା ବ୍ୟବହାର କରସନ୍ ଛୁଆମାନେ। ଆଜି କାଠ ନିର୍ମିତ ଘୋଡ଼ାରେ ଏବଂ ବାଉଁଶ ନିର୍ମିତ କୁଲେଇକୁ ଧରି ଏବଂ ମାଟିରେ ନିର୍ମିତ ହନୁମାନଙ୍କୁ ଧରି ଗାଁର ଗୋଟେ ସ୍ଥାନରେ ଯିବା ଆସିବା କରନ୍ତି ଏବଂ ସେଠାରେ ଛୋଟ ଛୋଟ ଶିଶୁମାନେ ନିଜର ପରିବାରରେ କିପରି ଜଣେ କୁଣିଆ ଆସିଲେ ଘରକୁ କିଛି ଦିଆଯାଏ ଏବଂ ସେହି ଚଣା ହଉ କିମ୍ବା ମୁଗ ହଉ ସେ ବିରିରେ ତାଙ୍କର ଖେଳିଥାନ୍ତି ଏବଂ ସନ୍ଧ୍ୟା ସମୟରେ ମାଟିରେ ନିର୍ମିତ ହନୁମାନ ଲେଞ୍ଜରେ ନିଆଁ ଲଗେଇ ଗାଁ ପରିକ୍ରମା କରିଥାନ୍ତି। ଏହା କେଉଁ ଆବାହନ କାଳରୁ କରାଯାଉଛି। ସଚେତନତା ଅଭାବ ଲାଗି ଦିନକେ ଦିନ ଲୋପ ପାଉଛି ଏ ସୁନ୍ଦର ପରମ୍ପରା। ଏ ଲୋକ ସଂସ୍କୃତି ଉପରେ ଅଧିକା ଗବେଷଣା ହେଲେ ବହୁତଟେ ତଥ୍ୟ ଘଟାକେ ଆଏତା। ସୁବର୍ଣ୍ଣପୂର୍ଣ୍ଣ ଭୁଡ଼ିଆ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଲକର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।